ଓଡ଼ିଶାରେ ଆରମ୍ଭ ହେବ ମହିଳା ବିକାଶଭିମୁଖୀ ଯୋଜନା ସୁଭଦ୍ରା ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ କରି ଏହି ଯୋଜନାର ଶୁଭାରମ୍ଭ କରିବେ। ଏଥିପାଇଁ ଭୁବନେଶ୍ୱରରେ ବିପୁଳ ଜନସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ସରକାର ଭୁବନେଶ୍ୱରର ସମସ୍ତ ସ୍କୁଲ କଲେଜ ଛୁଟି କରିବା ପାଇଁ ଘୋଷଣା କରିଛନ୍ତି। ଏହା ସହିତ ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକର ଦିନ 2ଟା ପର୍ଯ୍ୟନ୍ତ ଛୁଟି ରହିବ ବୋଲି ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନିଜ ଜନ୍ମଦିନରେ ଅର୍ଥାତ୍ ସେପ୍ଟେମ୍ବର 17 ତାରିଖ ରାଜ୍ୟବାସୀଙ୍କ ପାଇଁ ଖୁସିର ଦିନ। ଗୋଟିଏ ଦିନ 2ଟି ଯୋଜନାର ଟଙ୍କା ପାଇବେ ହିତାଧିକାରୀ। ପିଏମ୍ ଆବାସ ଯୋଜନାର ପ୍ରଥମ କିସ୍ତି ଆବେଦନକାରୀଙ୍କୁ ମିଳିବା ବେଳେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଓଡ଼ିଶାରୁ ପ୍ରକ୍ରିୟା ଆରମ୍ଭ କରିବେ ନରେନ୍ଦ୍ର ମୋଦି। ଏହି ପିଏମ୍ ଆବାସ ଯୋଜନାର ପ୍ରଥମ କିସ୍ତିରେ ଉପକୃତ ହେବେ 10 ଲକ୍ଷ ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା 50 ଲକ୍ଷରୁ ଉର୍ଦ୍ଧ୍ୱ ପହଞ୍ଚି ସାରିଲାଣି ସୁଭଦ୍ରା ଆବେଦନ ସଂଖ୍ୟା। ଆଗକୁ ଆହୁରି ମଧ୍ୟ ବଢ଼ିପାରେ। ପ୍ରତି ବ୍ଲକ ଓ ପଞ୍ଚାୟତରେ ପାଳନ ହେଉଛି ସୁଭଦ୍ରା ସ୍ୱାଗତ ସପ୍ତାହ, ଆଉ ଗାଁ ଗାଁରେ ବୁଲୁଛି ସୁଭଦ୍ରା ରଥ। ଏହା ସହିତ ଆଜି ସୁଭଦ୍ରା ପାଇଁ ପଦଯାତ୍ରା ଆରମ୍ଭ ହେବ। ରାଜ୍ୟସାରା ପଦଯାତ୍ରା ଚାଲିବ। ଗାଁମାନଙ୍କରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ସ୍ୱାଗତ କରିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।